Hello everyone, welcome back to your favorite channel, A1 Coaching Center and GK Content. ତ ଆଜି ଆମେ ଏମିତି ଗୋଟେ ବିଷୟକୁ ଆଲୋଚନା କରିବା, ଯେଉଁ ବିଷୟରେ ତୁମର ଯେଉଁ ତୁମେ ଯେଉଁ ବି ଏକ୍ଜାମ୍ ଦିଅ, ଯେତେ ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛ, ତୁମେ ସିଟି ଏକ୍ଜାମ୍ ଦେଉ, ବିଇଡ଼ି ଏକ୍ଜାମ୍ ଦିଅ, ୟୁପିଏସସି ଦିଅ, ଓ ଡବଲ୍ ଏସ୍ ସି, ଓ ଟ୍ରିପଲ୍ ଏସ୍ ସି, ଯାହା ବି ତୁମେ ଏକ୍ଜାମ୍ ଦିଅ, ଏହି ପ୍ରଶ୍ନଟି ଆସିଛି ଯେ, କ'ଣ ପ୍ରଶ୍ନଟି ଆସିଛି ଯେ ଆମର ଯେଉଁ ଦେଶରେ ରହିଛି 28ଟି ରାଜ୍ୟ କିମ୍ବା 29ଟି ରାଜ୍ୟ ଯେଉଁ ରହିଛି, ଯେତେଟି ରାଜ୍ୟ ରହିଛି, ସେହି ରାଜ୍ୟ ଗୁଡ଼ିକ କେଉଁ ମସିହାରେ ଗଠନ ହୋଇଥିଲା, କେଉଁ ମସିହାରେ କେଉଁ ରାଜ୍ୟଟି ଗଠନ ହୋଇଥିଲା, ତାହା ତୁମର ସେହି ଏକ୍ଜାମ୍ ମାନଙ୍କରେ ବାରମ୍ବାର ପ୍ରଶ୍ନ ଗୁଡ଼ିକ ଆସୁଛି। ତ ସେହି ପ୍ରଶ୍ନକୁ ଆମେ ଆଲୋଚନା କରିବା ବା କେଉଁ ରାଜ୍ୟ କେଉଁ ମସିହାରେ ଗଠନ ହୋଇଥିଲା, ତାହା ଦେଖିବା। ତ ପ୍ରଥମେ ଦେଖ, ପ୍ରଥମେ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶଟି କେବେ ଗଠନ ହୋଇଥିଲା? 1 ନଭେମ୍ବର, ନଭେମ୍ବର ମାସ 1 ତାରିଖରେ 1956 ମସିହାରେ ଗଠନ ହୋଇଥିଲା ଆମର ଆନ୍ଧ୍ରପ୍ରଦେଶ ରାଜ୍ୟଟି। ନେକ୍ସଟ ରହିଛି ଆମର ଅରୁଣାଚଳ ପ୍ରଦେଶ। ଏହି ଅରୁଣାଚଳ ପ୍ରଦେଶ ରାଜ୍ୟଟି 20 ଫେବୃଆରୀ 1987 ମସିହାରେ ଆମର ଅରୁଣାଚଳ ପ୍ରଦେଶ ଗୋଟେ ରାଜ୍ୟଟି ତାର ମାନ୍ୟତା ପାଇଥିଲା। ତାପରେ ରହିଛି ଆସାମ। ଆସାମ ରହିଛି ଆମର ଦକ୍ଷିଣ ପୂର୍ବରେ ଯେଉଁ ଉପରେ ରହିଛି ଆମର ଭାରତର। ସେହି ରାଜ୍ୟଟି 26 ଜାନୁଆରୀ 1950, ଯେଉଁଦିନ ଆମର ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥାଏ, ସେହିଦିନ ଆମର ଆସାମ ରାଜ୍ୟଟି ମାନ୍ୟତା ପାଇଥିଲା 1950 ମସିହାରେ। ସେହିଦିନ ହିଁ ବିହାର ମଧ୍ୟ ଗଠନ ହୋଇଥିଲା। ବିହାର ମଧ୍ୟ ସେଇ 1950 ମସିହା ଜାନୁଆରୀ 26 ତାରିଖରେ ହିଁ ଗଠନ ହୋଇଥିଲା ବିହାର। ନେକ୍ସଟ ରହିଛି ଛତିଶଗଡ଼। ଛତିଶଗଡ଼ ରାଜ୍ୟଟି ଓଡ଼ିଶାର ଯେଉଁ ପାଖରେ ରହିଛି ପିଲେ, ଓଡ଼ିଶାର ପାଖରେ ରହିଛି ଛତିଶଗଡ଼। ସେହି ରାଜ୍ୟଟି କେବେ? 2000 ମସିହାରେ ନଭେମ୍ବର ମାସ 1 ତାରିଖରେ ରାଜ୍ୟର ମାନ୍ୟତା ପାଇଲା ଛତିଶଗଡ଼। ଆଗରୁ ମଧ୍ୟ ଅନ୍ୟ କୌଣସି ରାଜ୍ୟ ଥାଇପାରେ କିମ୍ବା ଅନ୍ୟ କୌଣସି ରାଜ୍ୟ ନାଁରେ ଥାଇପାରେ, କିନ୍ତୁ 2000 ମସିହାରେ ସେ ଛତିଶଗଡ଼ର ନାଁ ପାଇଲା। ନେକ୍ସଟ ରହିଛି ଗୋଆ। ଗୋଆ କେବେ ପିଲେ? 30 ମେ, 30 ମେ 1987 ମସିହାରେ ଗୋଆ ନିଜର ମାନ୍ୟତା ପାଇଥିଲା, 87, 1987। ନେକ୍ସଟ ରହିଛି ଗୁଜୁରାଟ। ଗୁଜୁରାଟ କ'ଣ ରହିଛି, କେବେ ହେଇଥିଲା? ଗୁଜୁରାଟଟି ମେ ମାସ 1 ତାରିଖରେ 1960 ମସିହାରେ ଗୁଜୁରାଟ ତାର ମାନେ ଗୁଜୁରାଟ ନାମରେ ସେ ନାମିତ ହେଲା। 1960 ଠାରୁ ସେ ଗୁଜୁରାଟ ନାମରେ, କିନ୍ତୁ ତା ଆଗରୁ ଅନ୍ୟ ନାମରେ ଥିଲା ସେ। ନେକ୍ସଟ ରହିଛି ହରିୟାଣା। ହରିୟାଣା କେବେରେ? ହରିୟାଣା ହେଉଛି 1966 ମସିହା ନଭେମ୍ବର ମାସ 1 ତାରିଖରେ ହରିୟାଣା ତାର ନିଜର ନାଁ ପାଇଲା। ହରିୟାଣା ବୋଲି ଗୋଟେ ରାଜ୍ୟର ନାମ ରହିଲା। ତାପରେ ରହିଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶଟି 25 ଜାନୁଆରୀ 1971 ମସିହାରେ ଗଠିତ ହୋଇଥିଲା। ତାପରେ ରହିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କେବେ ହୋଇଥିଲା? ଝାଡ଼ଖଣ୍ଡଟି ହୋଇଥିଲା 2000 ମସିହାରେ। 2000 ମସିହା ନଭେମ୍ବର 15 ତାରିଖ, ନଭେମ୍ବର 15, 2000 ମସିହାରେ ଝାଡ଼ଖଣ୍ଡ ତାର ନାମଟି ପାଇଲା ଝାଡ଼ଖଣ୍ଡ। ତାପରେ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକ ଆମର ନଭେମ୍ବର ମାସ 1 ତାରିଖ 1956 ମସିହାରେ କର୍ଣ୍ଣାଟକ ନାଁ ପାଇଥିଲା। ନେକ୍ସଟ ରହିଛି କେରଳ। କେରଲା ଯେଉଁ ରହିଛି, ସେ କେରଳଟି 1956 ମସିହା ନଭେମ୍ବର 1ରେ ହିଁ ଗଠନ ହୋଇଥିଲା। ସେହିଦିନ ହିଁ ମଧ୍ୟପ୍ରଦେଶର ମଧ୍ୟ ଗଠନ ହୋଇଥିଲା। ତାପରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ଗଠନ କେବେ ହୋଇଥିଲା? ମହାରାଷ୍ଟ୍ରର ଗଠନ ହୋଇଥିଲା 1 ମେରେ, ମେ 1ରେ ମହାରାଷ୍ଟ୍ରର ଗଠନ ହୋଇଥିଲା। ତାପରେ ଯେଉଁ ମଣିପୁର ରହିଛି, ସେ ମଣିପୁରର ଗଠନ ହୋଇଥିଲା 21 ଜାନୁଆରୀ 1972 ମସିହାରେ। ସେହିଦିନ ହିଁ ମେଘାଳୟ ମଧ୍ୟ, ମେଘାଳୟ ତାର ନାଁଟି ପାଇଲା, ମେଘାଳୟ ନାମରେ ନାମିତ ହେଲା। ତାପରେ 20 ଫେବୃଆରୀ 1987 ମସିହାରେ ଆମର ମିଜୋରାମ ଗଠନ ହେଲା। ତା ପୂର୍ବରୁ ନାଗାଲାଣ୍ଡ ଗଠନ ହୋଇସାରିଥିଲା 1963 ମସିହା ଡିସେମ୍ବର 1 ତାରିଖରେ। ତାପରେ ପ୍ରଥମେ ଆସୁଛି ଆମର, ପ୍ରଥମ ଗଠନ ହୋଇଥିଲା ଓଡ଼ିଶା। ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ମାନେ ଓଡ଼ିଶା ବୋଲି ଗୋଟିଏ ମାନ୍ୟତା ପାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ମାନେ ଏମାନେ ନିଜ ନିଜର ସ୍ୱତନ୍ତ୍ରଟା ପାଇଲେ, ଏଇ ଦିନରୁ ହିଁ ସ୍ୱତନ୍ତ୍ର ପାଇଥିଲେ। ତାପରେ ପଞ୍ଜାବ 1966 ମସିହା ନଭେମ୍ବର 1 ତାରିଖରୁ ତାର ପଞ୍ଜାବ ସ୍ୱତନ୍ତ୍ର ନାଁଟି ପାଇଲା। ରାଜସ୍ଥାନ କେବେ ପାଇଥିଲା? ରାଜସ୍ଥାନ 1949 ନଭେମ୍ବର, ଆମର ମାର୍ଚ୍ଚ ମାସରୁ ରାଜସ୍ଥାନଟି, ମାର୍ଚ୍ଚ ମାସ 30 ତାରିଖରୁ ଆମର ରାଜସ୍ଥାନ ତାର ସ୍ୱତନ୍ତ୍ର ନାଁ ପାଇଲା। ନେକ୍ସଟ ରହିଛି ସିକିମ୍। ସିକିମ୍ଟି କେବେ ହୋଇଥିଲା? ସିକିମ୍ 16 ମେ, 16 ମେ 1975 ମସିହାରେ ସିକିମ୍ ଗଠନ ହୋଇଥିଲା। ତାପରେ ରହିଛି ତାମିଲନାଡ଼ୁ। ତାମିଲନାଡ଼ୁ 1956 ମସିହାରେ ନଭେମ୍ବର 1 ତାରିଖରେ ତାମିଲନାଡ଼ୁ ତା'ର ମାନ୍ୟତା ପାଇଥିଲା, ତାମିଲନାଡ଼ୁ ରାଜ୍ୟ। ତାପରେ ରହିଛି ତେଲେଙ୍ଗାନା। ତେଲେଙ୍ଗାନା, ତେଲେଙ୍ଗାନା 2014 ମସିହା ଜୁନ୍ ମାସ 2 ତାରିଖରେ ହିଁ ତେଲେଙ୍ଗାନାର ମାନ୍ୟତା ପାଇଲା ଯେ ତେଲେଙ୍ଗାନା ନାମରେ ଗୋଟିଏ ରାଜ୍ୟ ଗଠନ ହୋଇଛି। ତାପରେ ରହିଛି ତ୍ରିପୁରା। ତ୍ରିପୁରା ମଧ୍ୟ 1972 ମସିହା ଜାନୁଆରୀ 21 ତାରିଖରୁ ଗଠନ ହୋଇଥିଲା ତ୍ରିପୁର। ତାପରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶଟି 1950 ମସିହା ଜାନୁଆରୀ 26ରେ ଗଠନ ହୋଇଥିଲା। ଉତ୍ତରପ୍ରଦେଶ ଥିଲା, ଲକ୍ଷ୍ନୌ ଥିଲା, ବିଭିନ୍ନ ପ୍ରକାର ନାଁ ଥିଲା, କିନ୍ତୁ ତାହାର ସ୍ୱତନ୍ତ୍ର ମାନ୍ୟତା ପାଇଥିଲା ଯେ ଉତ୍ତରପ୍ରଦେଶର ଏତିକିର ତା'ର ରହିଛି ସୀମା। ଏମିତି ଉତ୍ତରପ୍ରଦେଶ ରହିଛି, ଉତ୍ତରପ୍ରଦେଶର ସୀମା ଏଥିରୁ ତା'ର ମାନେ ଭୌଗୋଳିକ ବିସ୍ତୃତି ଏତିକିରୁ ବୋଲି ଆମର 1950 ମସିହାରେ ତା'ର ନାମିତ ହେଲା। ତାପରେ ରହିଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ 2000 ମସିହା ନଭେମ୍ବର 9 ତାରିଖରେ ଉତ୍ତରାଖଣ୍ଡ ତା'ର ସ୍ୱତନ୍ତ୍ର ନାମଟି ପାଇଲା। ତାପରେ ରହିଛି ଆମର ଯେଉଁ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ମଧ୍ୟ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱତନ୍ତ୍ର ଯେଉଁ ରହିଛି ଗଣତନ୍ତ୍ର ଦିବସରେ, ସେଇ ଦିବସରେ ତା'ର ସ୍ୱତନ୍ତ୍ର ନାଁଟି ପାଇଥିଲା। ତ ଏହା ଥିଲା ଷ୍ଟେଟ୍, ଭାରତର ଷ୍ଟେଟ୍ ଗୁଡ଼ିକ କେବେ କେବେ ତା'ର ମାନ୍ୟତା ସ୍ୱତନ୍ତ୍ର ପାଇଥିଲା, ଯାହା ତୁମର ଏକ୍ଜାମ୍ ମାନଙ୍କରୁ ଆସୁଛି। ତ ଏଇଟା ଜାଣିନେବା ନିହାତି ଜରୁରୀ, ସେଥିପାଇଁ ସମସ୍ତେ ଏହାକୁ ଜାଣି ରଖ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଭିଡ଼ିଓକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।